ପକ୍ଷରୁ ଗରିବ ବ୍ରାହ୍ମଣ ପିଲାଙ୍କୁ ବ୍ରତ ଉପନୟନ କରାଯାଇଥିଲା। ବୈଠକରେ କରୋନା ଯୋଦ୍ଧାମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ସଭା ଯେଉଁ ହେଲା, ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ କିମ୍ବା କଳିଙ୍ଗ ବ୍ରାହ୍ମଣ ସମାଜର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସମାଜ ଯେଉଁ ଅଧପତନ ହେଉଛି, ବ୍ରାହ୍ମଣ ଯେଉଁ ମୁଖ୍ୟ ଭୂମିକା ସମାଜକୁ ସଜାଡ଼ିବାରେ, ସମାଜକୁ ଠିକ୍ ରାସ୍ତାରେ ନେବାର ମୁଖ୍ୟ ଭୂମିକା, ସେ ମୁଖ୍ୟ ଭୂମିକାକୁ ବ୍ରାହ୍ମଣ ଧୀରେ ଧୀରେ ଭୁଲି ଯାଉଛି। ତେଣୁ ଏହି ସଂଗଠନ ମାଧ୍ୟମରେ ବ୍ରାହ୍ମଣ ଭିତରେ ବ୍ରାହ୍ମଣତ୍ୱ ଜାଗ୍ରତ କରି ବ୍ରାହ୍ମଣର ସମାଜ ପ୍ରତି କର୍ତ୍ତବ୍ୟ କ'ଣ, ସେ ବିଷୟରେ ସଚେତନ କରାଯାଉଛି। ଜନସେବା କରୁଥିଲେ, ଜନମାନସକୁ ଯେଉଁମାନେ ନିଜ ଜୀବନକୁ ବାଜି ଲଗେଇ ସେବା କରୁଥିଲେ, ସେମାନଙ୍କୁ ସମ୍ମାନିତ କରାଯାଏ। ସାମ୍ବାଦିକ ବନ୍ଧୁମାନଙ୍କୁ, କିଛି ଡକ୍ଟରମାନଙ୍କୁ। ବ୍ରାହ୍ମଣ ସମାଜ ବାପା, ମୁଁ ଯିମି। ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା କୋଭିଡ଼ ୱାରିୟର ହିସାବରେ। ଆଉ ଏଠି ଆମର ମିଡ଼ିଆ ବନ୍ଧୁମାନଙ୍କୁ ଏବଂ କୋଭିଡ଼ ୱାରିୟର, କୋଭିଡ଼ ସମୟରେ କାମ କରିଥିବା କିଛି ବ୍ୟକ୍ତିତ୍ୱମାନଙ୍କୁ ଏଠି ସମ୍ମାନିତ କରାଯାଇଥିଲା। ଏବଂ ଆମର ବ୍ରାହ୍ମଣ ସମାଜ ଯିଏକି ଆମର ସନାତନ ଧର୍ମ କିପରି ବଜାୟ ଆଗକୁ, ସନାତନ ଧର୍ମର ପ୍ରଚାର ଆଗକୁ ରହିବ, ସେ ଉପରେ ଏଠି ବହୁତ ଡିସ୍କସନ୍ କରାଗଲା। କରୋନା